ଚରାରେ ଚାଳନ ହେଉଥିବା ଗୋରୁ ବୋଝେଇ ପିକଅପ୍କୁ ଜବତ କରିଛି ଝାରପୋଖରିଆ ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପେଟ୍ରୋଲିଂ ଟିମ୍ OD11A 4168 ନମ୍ବର ଏକ ପିକଅପ୍ ଭ୍ୟାନ୍ରେ 9 ଗୋଟି ବଳଦ ପଶ୍ଚିମବଙ୍ଗକୁ ଚୋରାଚାଳନ ହେଉଥିଲା 49 ନମ୍ବର ଜାତୀୟ ରାଜପଥର ଜାଲଦା ନିକଟରେ ଜବତ କରିଛି ପୋଲିସ। ଏହି ବାବଦରେ ଝାରପୋଖରିଆ ଥାନାରେ ଏକ ମାମଲା ରୁଜୁ ହୋଇଛି। ଜବତ ବଳଦଗୁଡ଼ିକୁ ବାଲେଶ୍ୱରସ୍ଥିତ ଗୋଶାଳାକୁ ପଠାଇ ଦେଇଛି ପୋଲିସ। ଏକ ଛୋଟ ଭ୍ୟାନ୍ରେ 9ଟି ବଳଦକୁ ଅତି ଅମାନୁଷିକ ଭାବରେ ବେକ ଏବଂ ଗୋଡ଼କୁ ବାନ୍ଧି ରଖାଯାଇଥିଲା। ତେବେ ପ୍ରତ୍ୟେକ ଦିନ ଜାତୀୟ ରାଜପଥ 49 ଓ 18 ନମ୍ବର ଦେଇ ଛୋଟ ବଡ଼ ଗାଡ଼ିରେ ଗୋଚାଳନ ହେଉଥିବା ବେଳେ ଚୋରାଗାଡ଼ିଗୁଡ଼ିକ ପ୍ରାୟ 2ରୁ 3ଟି ଥାନା ପାର କରି ପଶ୍ଚିମବଙ୍ଗ ଯାଇଥାନ୍ତି। କିନ୍ତୁ ଏହିସବୁ ଜାଣି ଚୁପ୍ ରହିବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।